ଗୋବିନ୍ଦ ଚନ୍ଦ୍ର ନନ୍ଦ ହଁ, ସେମାନେ ସକାଳବେଳେ ଆଜି ରାଇହରେ ଲୋକମାନେ ସେ ଝିମିରି ବସାଇବା ପାଇଁ ଆସିଥିଲେ, ଦେଖିଲେ ଯେ ଦେଢ଼ବଡ଼ି ଗୋଟେ ପାଣିରେ ଭାସୁଛି। ତାପରେ ହଠାତ୍ ଯାଇକରି ମୋତେ ଜଣେଇଲେ, ମୁଁ ଆସିକରି ଦେଖିଲି, ତ ସେତେବେଳେ ଆମର ସେ ରାଇହରି କୋଡ଼େ ଥିଲା। ଆଉ ଏବେ ମୁଁ ଥାନାକୁ ବି ଫୋନ୍ କରିଲି, ଫାୟାରକୁ ବି ଜଣେଇଲି, ସେ ସମୟରେ ଆସିକରି ସେ ନୂଆଡ଼ି ସାଇଡ଼କୁ ହାବାରେ ଆସିକରି କୋଡ଼େ ଲାଗିଛି। ତାପରେ ଫାୟାର ବାଲା ଆସିକରି ଉଠେଇଲେ, ନାଇଁ ଚିହ୍ନା ଯାଇତେ ନାହିଁ, ପୁରା ଫୁଲି ଯାଇଛି, ଚିହ୍ନା ଚିହ୍ନି ହେଇତେ ନାହିଁ। ମୋ ନାଁ କୁନିରାଣୀ ବେହେରା, ମୁଁ ବାଉତିପାଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛି। ଏଇଟା ଆମ ନୂଆଡ଼ି ଗ୍ରାମ, ବାଙ୍କପୁର ଡ୍ୟାମ୍ଟା ଅଛି ଆମ ନୂଆଡ଼ିରେ। ଗାଁ ଲୋକ ଗାଧେଇବା ପାଇଁ ଆସିଥିଲେ, ତାପରେ ସେମାନେ ଗୋଟେ ଦେଖିକି ଆମକୁ ଫୋନ୍ କଲେ, ତାପରେ ମୁଁ ବି ଆସିଛି ସ୍ପଟ୍ ପାଖକୁ ଦେଖିବା ପାଇଁ ଯେ ସେଟା ସତ କି ମିଛ। ଟିକି ଆସିକି ଦେଖିଲା ପରେ ଘଟଣାଟି ସତ, ତାପରେ ମୁଁ ବିଷୟ ପୋଲିସକୁ ଜଣେଇଛି, ସେ ଆସୁଛନ୍ତି। ନା ଜଣାପଡ଼ୁନି, ପୋଲିସ ବାଲା ଆସିଲେ ଉଦ୍ଧାର କାର୍ଯ୍ୟ କଲା ପରେ ଯାଇକି ଜଣାପଡ଼ିବ ଯେ ସେ ଆମ ଲୋକାଲ ଲୋକ କି ଆଉ କେହି, ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନି।